ସମିତା ମେହେର ହତ୍ୟାକାଣ୍ଡକୁ ନେଇ କମ୍ୟୁନି ବିକ୍ଷୋଭ। କେନ୍ଦ୍ରାପଡ଼ାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ ଦାବିରେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାରେ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ 50ରୁ ଉର୍ଦ୍ଧ ବିଜେପି କର୍ମୀ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବିକ୍ଷୋଭ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ଜଣାପଡ଼ିଛି। ମମିତା ମେହେର ହତ୍ୟାକାଣ୍ଡରେ ରାଜ୍ୟ ସରକାରଙ୍କ ମୌନ ରହିବା ପ୍ରତି ସନ୍ଦେହ ପ୍ରକଟ କରିବା ସହ ମନ୍ତ୍ରୀ ଦ୍ୱୟଙ୍କ ଇସ୍ତଫା ଓ ଗିରଫ ଦାବି ଉପରେ ବିଭିନ୍ନ ନାରାବାଜି କରିଛନ୍ତି। ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଯିଏ ଇନକ୍ୱାରି କରିବ, ପୋଲିସ ଯିଏ ଇନକ୍ୱାରି କରିବ, ସେ ବିଭାଗର ମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର। ତାଙ୍କର ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବାର ଆବଶ୍ୟକତା, କାରଣ ତଦନ୍ତ ଠିକ୍ ବାଟରେ ଚାଲିବ। ଯେତେବେଳେ ତାଙ୍କ ନାଁ ଅଭିଯୋଗକୁ ଆସୁଛି, ସେ ଇସ୍ତଫା ଦେବାର ଆବଶ୍ୟକତା ନିହାତି ଅଛି। ବ୍ୟୁରୋ ରିପୋର୍ଟ, ନୀଳାଚଳ ନ୍ୟୁଜ୍।